aja tadi. Hello, sir. Just matching any number of those designs, very. What kind of? I would have.
ଜାଣିନି ଏଇଟା ଚାଲିଛି ଭାଉଜ କେତେ ଧୂଳି ଉଡ଼ଉଛି ଏଠି ଏଇଟା ଧୂଳି ପଡ଼ୁଛନ୍ତି ପୁରା ଯିବାର ଅଛି ଶତ୍ରୁ ଆଡ଼େ ସେ ଲାଷ୍ଟ ଚତୁର୍ଥୀ ପୁରା ଅଛି ଏ ବର୍ଷର ଭାଉଜ ଯିବ ଝିଅର ଭାଉଜ ଦିଅ ଯିବ ନା ଆଉ ଆଜି ରହିବ ଦୂରିଆ ମାନେ ଆଉ ଖାଇଦେ ବେଶୀ ସକାଳ ଉଠି ପଳେଇ ଆସିବେ ସେଇ ଟାଇମ୍ ପଡ଼ିଆ ଖାଇଦେଇ ସେଠି ବୁଝିବ ମେଘ ପାଗ ଦିନ ଆଜି ଆମର ଗୋଟେ ପଳଉଛି ଖାଇବା ପରେ ଲାଷ୍ଟ ତାରଟା ଟିକେ ଫୁଲିଆ ଯାଇଛି ଫୁଲିଆ ଯାଇ କାଠ ପଡ଼େ ମଞ୍ଚ ତ ଯାଇଥିବ ବୋଲି
Take a body's high.